হ্যালো স্টুডেন্টস গুড মর্নিং আজির ইম্পর্ট্যাট ভিডিও কম সমস্ত স্বাগত করছি ওড়িয়া অপসনার যে ইম্পর্ট্যাট সিলেকটিভ কোশ্চেন গুড়ি আমি নিয়ে তার গোটিয়ে কোশ্চেন আজকে আমি করা সরহসুন্দরী রুষ্ণ ভক্তির পরিচয় দিও নচেত সরহসুন্দরী কবিতার দূতিককার চরিত্র চিত্রণ কর এই কোশ্চেনটি পিলা মানে দুই হাজার কোড়িয়ে আসা এখন আমি সিলেকটিভ বহু ইম্পর্ট্যা কোশ্চেন বহু ইম্পর্ট্যাট কোশ্চেন তা সহ ইজি তা তুমি যেতবে ওর লেখু কিছু লং কোশ্চেন সে তুমি চেষ্টা করব কিছু পঙ্ক্তি লেখিপ যদি কবিতা হচ্ছে কিছু পঙ্ক্তি তা দেহরে এড করি এবং যদি প্রবন্ধ হচ্ছে প্রবন্ধর কিছু কোটেসন তুমি অ্যাড করতে চেষ্টা করি যা ফলে কি তুমি ভালো মার্ক আনিপার কেবল তুমি রচনা পড় সবু ପାରାଗ୍ରାଫ୍ ଅନୁସାରେ ଖାଲି ଲେଖିଦେଲେ ଯେ ହେବନି କିଛିଟା ଆଡ଼୍ କରିବ ଯେଉଁଥିରେ କି ତୁମେ ଏକ୍ଜାମିନରଙ୍କ ଦୃଷ୍ଟି ଆକର୍ଷଣ କରିପାରିବ ଓକେ କୋଶ୍ଚିନ୍ ଆନ୍ସର କ'ଣ କିପରି ଲେଖିବା ଦେଖିବା ସରହ ସୁନ୍ଦରୀ କିଏ ଲେଖିଥିଲେ ସରହ ସୁନ୍ଦରୀ କବି ଅଚ୍ୟୁତାନନ୍ଦ ଦାସ ଲେଖିଥିଲେ ସେ ଥିଲେ ଷୋଡ଼ଶ ଶତାବ୍ଦୀର ଅର୍ଥାତ୍ ଷୋଡ଼ଶ ଶତାବ୍ଦୀର ପଞ୍ଚସଖା ଯୁଗର ଅନନ୍ୟ ସାଧକ জনে তত্ত্বদর্শী সিদ্ধ পুরুষ জন সাধক তত্ত্বদর্শী সিদ্ধ সাধক লে অচ্যুতানন্দ দাস সে বৈষ্ণব রূপে পরিচিত লে বৈষ্ণব অর্থাৎ যে কি বৈষ্ণবীয় চিন্তাচেতন চিন্তা চেতনার উদ্ভুদ্ধ হয়ে থাকে যে কৃষ্ণ প্রেমে লিপ্ত হয়ে থাকে কৃষ্ণক চিন্তাধারায় তাঁকর মন প্রাণ সব কিছু লিপ্ত থাকে তাঁকু বৈষ্ণবীয় বৈষ্ণব কুয়া যায় ঠিক আছে ତାଙ୍କର ସାରସ୍ୱତ କୃତି ଗୁଡ଼ିକ କ'ଣ କ'ଣ ଥିଲା ଗୀତା ସଂଗୀତା ମାଳିକା ଭବିଷ୍ୟମାଳିକା ପୁରାଣ ଏବଂ ଓଗାଳ ଆଦି ଅନେକ ସାରସ୍ୱତ କୃତି ମାଧ୍ୟମରେ ସେ ଆପଣଙ୍କୁ ପରିଚିତ କରାଇ ପାରିଥିଲେ ଆଉ ଗୋଟିଏ ପଏଣ୍ଟ ଇନକ୍ଲୁଡ଼୍ କରିବ ପିଲାମାନେ କ'ଣ ତାଙ୍କର ସାହିତ୍ୟରେ କ'ଣ ପ୍ରସ୍ଫୁଟିତ ହେଉଛି ତାଙ୍କର ସାହିତ୍ୟ ସୃଷ୍ଟି ଗୁଡ଼ିକ ପ୍ରଭାବଶାଳୀ ରସୋତୀର୍ଣ୍ଣ ଓ ଭକ୍ତି ଭାବନାରେ ପରିପୂର୍ଣ୍ଣ ଏହି ଉକ୍ତିଟି ତୁମେ ନିଶ୍ଚିତ ଭାବରେ ଲେଖିବ ଓକେ ଦେନ୍ ଆଲୋଚ ସରହ ସୁନ୍ଦରୀ କବିତାଟି କେଉଁଠି କେଉଁଠାରୁ ଆସିଛି ହରିବଂଶ ପୁରାଣ ଓକେ ହରିବଂଶ ପୁରାଣର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରୁ ଏହା ଆନିତ ଓକେ କେବଳ ତୃତୀୟ ଅଧ୍ୟାୟ ତୃତୀୟ ଖଣ୍ଡରୁ ଆନିତ ଲେଖିବନି ତୃତୀୟ ଖଣ୍ଡର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରୁ ଏହା ଆନିତ এই কবিতাংশের কবি দূতি কাহসুন্দরী চরিত্রচিত্রণ করছেন তা সহিত কৃষ্ণ ভক্তি তার কৃষ্ণ ভক্তি অনেক তার অগাঢ় কৃষ্ণ ভক্তির পরিচয় সে প্রদান করে এই কবিতাটি লিখি ঠিক আছে সুন্দরী কবি লেখনী রে রধাকৃষ্ণকর মিলনকারিণী দূতি রূপে চিত্রিতা রাধাকৃষ্ণকর ব্রজ ধামর প্রেমলীলার ସେ ମୁଖ୍ୟ ସହଚରେ କିଏ ସରହ ସୁନ୍ଦରୀ ବିଧାତା ତାକୁ ସ୍ୱତନ୍ତ୍ର ଭାବରେ ସେଥିପାଇଁ ହିଁ ସୃଷ୍ଟି କରିଛନ୍ତି କ'ଣ ହେଇଛି ଗୋପାଦିବନ୍ଦଙ୍କ ଗୃହରେ କୃଷ୍ଣଙ୍କ ଜନ୍ମୋତ୍ସବ ପାଳନ ହୋଇଛି ସେହି ଜନ୍ମୋତ୍ସବରେ ସମସ୍ତ ଦେବଦେବୀ ଗୋପାଳ ଗୋପାଙ୍ଗନା ମାନଙ୍କର ସମାଗମ ଘଟିଛି ଏବଂ ଏହି ଉତ୍ସବ ଦେଖିବା ପାଇଁ ଆଉ କିଏ ଉପସ୍ଥିତ ଅଛି ସରହ ସୁନ୍ଦରୀ ମଧ୍ୟ ରାତ ଦୁଇଘଡ଼ିଠାରେ ଉପସ୍ଥିତ ହୋଇଛି সেই দেখিব কিপৰি তাৰটিকে বৰ্ণনা কৰিবৰহুন্দৰী বৃদ্ধা হেলে নৱ ৰসৰে পণ্ডিত নৱ ৰসৰে পণ্ডিত এবছৰ প্ৰিয়া কি সিদ্ধি কাহে আয়ে সেই অষ্টবৰ্গ সিদ্ধি কু আয় কৰিছে যেপৰ কি ব্যঘ্ৰ ভল্লুক উন্মত হস্তি মানুহে বসীভূত কৰি পাৰে এই নৃত্য গীতি বিদ্যাৰে সেই নিপুনা କବି ଏହାକୁ ବର୍ଣ୍ଣନା କରି କ'ଣ ଲେଖିଛନ୍ତି ନବ ନାଟକ ବିଦ୍ୟାମାନ ପାରଇ ସେ କହି ବ୍ୟାଘ୍ର ଭଲୁକ ମତ ଗଜ ଯେବଣ ଔଷଧ ପାରଇ ମୋହି ନୃତ୍ୟ ଗୀତ ବିଦ୍ୟା ଯେ ଜାଣଇ ନାନା ରଙ୍ଗ ବାଳବୃଦ୍ଧ ତରୁଣ ଯେ ସବୁରେ ସାଙ୍ଗେ ସାଙ୍ଗ ସୁଖୁବ୍ ସୁନ୍ଦର ଭାବରେ କବି ଅଚ୍ୟୁତାନନ୍ଦ ଦାସ ସରହ ସୁନ୍ଦରୀର ଜୋତାର କିପରି ଦିଶୁଥିଲା ଏବଂ ତା'ର ଗୁଣଗାରିମା ସବୁ ଗୁଡ଼ାକ ଏଠାରେ ବର୍ଣ୍ଣନା କରୁଛନ୍ତି ଏହି ପଙ୍କିଟି ତୁମେ ଆଡ଼୍ କରିବ ଓକେ ଦେନ୍ ସରହ ସୁନ୍ଦରୀ ବିଭିନ୍ନ ଢଗଡ଼ ମାଲିକ ଏହି ସମସ୍ତଙ୍କୁ କିପରି ଟାହିଟାପରା କରୁଥିଲ ସମସ୍ତ ଜାଗରେ ସେ ବିନା ପ୍ରତିବାଦରେ ତାର ଅବାଧ ପ୍ରବେଶ ଥିଲା ଅବାଧ ପ୍ରବେଶ ଅର୍ଥାତ୍ ସେ ସବୁ ସ୍ଥାନରେ ପହଞ୍ଚି ପାରୁଥିଲା କୌଣସି ରୋକଠୋକ ତା ପାଇଁ ନଥିଲା ସେ କେଉଁ କାଳରୁ ଗୋପନଗରରେ ଅଛି ତାହା କେହି ଜାଣିନଥିଲେ ଏବଂ ସେ অহিয় বা বিধবা তাহম কাহক নাই। হেলে ভূত অভবিষ্যয় এবং বর্তমান কথা তার জিহাগ্রহরে থাকে করহসুন্দরী সবুকিছি তা জনা এইপর সরহ সরহসুন্দরী প্রথমে তুমি ইনক্লুড করব কি দেখ সে গোপপুরের কেবল লা সে কেউ কেউ জিনিস আয়ত্ত করে

তা দেখছি সহচরী রূপে কবি সরহসুন্দরী চরিত্রটি কু সৃষ্টি করতে এই সরহ সরহসুন্দরী চরিত্র কি সৃষ্টি করছে কবি অচ্যুতানন্দ দাস কোহতে না যা না পৌঁছে রবি ওয়াহ পহচে কবি কবি মন যে কে চঞ্চল কেউঠে কেউ চিত্র চিত্রণ করবে তাহা কাহক জনান থাকে শ্রীকৃষ্ণ জন্মোৎসবের সুন্দরী চিত্রটি চরিত্রটি কবি অচ্যুতানন্দ দাস ଚିତ୍ରିତ କରିଛନ୍ତି ସୃଷ୍ଟି କରିଛନ୍ତି କବି ସରହ ସୁନ୍ଦରୀର ବୈଶିଷ୍ଟ୍ୟ ପ୍ରତିପାଦନ କରିବାକୁ ଯାଇ ଲେଖିଛନ୍ତି ଗୋବିନ୍ଦର ମଧ୍ୟସ୍ଥକୁ ଯିଏ ଗୋପପୁରରେ ରହି ଯତ୍ନେ ବିଧବା ବିଧାତା ତାକୁ ଅଛି ନିରିଭାଇଁ ଶ୍ରୀ ରାଧାକୃଷ୍ଣଙ୍କର ବ୍ରଜଧାମର ପ୍ରେମଲୀଳାରେ କିଏ ମୁଖ୍ୟ ସହଚରୀ ଆମର କିଏ ସରହ ସୁନ୍ଦରୀ ବିଧାତା ତାକୁ ସ୍ୱତନ୍ତ ଭାବରେ ସେଇ କାର୍ଯ୍ୟ ପାଇଁ ହିଁ ସୃଷ୍ଟି କରିଛନ୍ତି କେଉଁ କାର୍ଯ୍ୟ ପାଇଁ ରାଧାକୃଷ୍ଣଙ୍କର ପ୍ରେମଲୀଳାର ମୁଖ୍ୟ ସାକ୍ଷୀ ଭାବରେ ରାଧାକୃଷ୍ଣଙ୍କର ଚିର ଅନୁଗତା ଓ ବିଶ୍ଵାସନୀୟ ସହଜରୀ ସର ସୁନ୍ଦରୀ କିଏ ଥିଲେ ସେ ରାଧାକୃଷ୍ଣଙ୍କର ପ୍ରେମଲୀଳାର ମୁଖ୍ୟ ସହଚରୀ ଚିର ଅନୁଗ୍ରତା ଏବଂ ତାଙ୍କର ବିଶ୍ଵାସନୀୟ ସହଚରୀ ନନ୍ଦଘରେ କୁମାରୋତ୍ସବ ପରିପାଳନ ଅବସରରେ ନନ୍ଦ ନନ୍ଦ ଧରା କି ଉତ୍ସବ ପାଳନ ହେଉଥିଲା କୃଷ୍ଣଙ୍କର ଜନ୍ମୋତ୍ସବ ପାଳନ ହେଉଥିଲା ସେଇ ଅବସରରେ ସେ ତାର ଆରାଧ୍ୟ ଦେବଙ୍କ ଦର୍ଶନ ପାଇଁ ଯାଇଛି ଏବଂ ଶ୍ରୀକୃଷ୍ଣଙ୍କର ଦର୍ଶନ କରିଛି ଦୋଳି ଉପରେ ସେ ପ୍ରଥମ ଥର ପାଇଁ ସେ ନିର୍ଗୁଣ ନିରାକାର ଶ୍ରୀକୃଷ୍ଣଙ୍କର ଦର୍ଶନ ପାଇଁ ନିଜକୁ ଧନ୍ୟ ମନେ କରିଛି ବାଲୁ ତରୂପରେ କେଉଁ ରୂପରେ ସେ ଦର୍ଶନ କରିଛି ବାଲୁ ତରୂପରେ ଦର୍ଶନ କରିଛି তাঁর অঙ্গ তাঁর শ্রী অঙ্গর লাবণ্যতা কোটি কন্দর রূপাশোভা মধ্য তুলনীয় নুহে সরহ সুন্দরী গভীর ভাব ভক্তি নেই যো হস্তরে শ্রীকৃষ্ণ অভিবাদন করছি দেখি কে সুন্দর ভাব কবি অচ্যুতানন্দ দাস বর্ণনা করছেন মানে তুমি এই কবি কবিতা মাধ্যমে তুমি ভাবি পৌঁছ যে ସରହ ସୁନ୍ଦରୀର ମନ ଯେ ଏତେ ପବିତ୍ର ଶ୍ରୀକୃଷ୍ଣଙ୍କୁ ବାଳୁଦ ରୂପରେ ଦର୍ଶନ କରି ତା'ର ମନ ପ୍ରାଣ ପବିତ୍ର ହୋଇଯାଇଛି ପବିତ୍ର ହୋଇଛି ସବୁ ପାପ ତାପ ମୋର ଦୂର ହୋଇଛି ପ୍ରଭୁ ସେ ମନ ଭିତରେ ସେ ଶବ୍ଦ ମାଧ୍ୟମରେ ବୟାନ ନ କଲେ ମଧ୍ୟ ତା ମନ ଭିତରୁ ପ୍ରସ୍ଫୁଟିତ ହେଉଛି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସରହ ସୁନ୍ଦରୀର ଭାବ ଭକ୍ତିର ଚରମ ଆତ୍ମତୃପ୍ତି ଲାଭ କରିଛନ୍ତି কবি উভয় সাক্ষাৎ কাহ সুন্দর ভাবে উপস্থাপন করে এই কবি পঙ্ক্তি কবিতা পঙ্ক্তিটি লিখি কবি অচ্যুতানন্দ দাস লিখি করপত্র যোড়ি দূতি ছামুরে উভা যাই শ্রীকৃষ্ণ তো সহলে সহজরে মুখ চাহি। ওকে এই পঙ্ক্তিটি তুমি নিশ্চিত লেখব তাঁকর যশনার উভয়ঙ্ ଯେଉଁ ସମନ୍ୱୟ ହୋଇଛି ଭକ୍ତ ଓ ଭଗବାନ ମାନଙ୍କର ଯେଉଁ ଅପୂର୍ବ ସମନ୍ୱୟ ହୋଇଛି ସେଠାରେ କବି କ'ଣ ଲେଖିଛନ୍ତି ତାକୁ ତୁମେ ଲେଖିବ ଅନ୍ୟପକ୍ଷରେ ଚନ୍ଦ୍ରଙ୍କ ଦର୍ଶନରେ କୁମୁଦପନ୍ତୀର ବିକଶିତ ହେଲା ପରେ କୃଷ୍ଣଚନ୍ଦ୍ରଙ୍କ ଦର୍ଶନରେ ଦୂତି ଅନୁରୂପ ଭାବରେ ଉଲ୍ଲସିତ ହୋଇଛି ଦୂତି କ'ଣ ସରହ ସୁନ୍ଦରୀ ଖୁବ୍ ପ୍ରଫୁଲ୍ଲିତ ହୋଇଛି ତାର ମନ ଉଲ୍ଲସିତ ହୋଇଛି ତାଙ୍କ ଦର୍ଶନରେ ଉଭୟ ଉଭୟଙ୍କ ଦର୍ଶନ ପାଇଁ

এ মোহর পাতক সংকোড়ে নাশ কলি কাধি পুরুষ তু দেবাধি দেবরা ব্রহ্ম ইন্দ্র গঙ্গাধর করতে পাদ পূজা এই চারিতি পঙ্ তমে যদি লেখিপাল ভ যদি ন তাহলে এই দুইটি তুমি নিশ্চিত ভাবে লেখব তাঁকর দর্শন তার কিপর সবু পাপতাপ নষ্ট হয়েছে বলে সে ସରହ ସୁନ୍ଦରୀର ଭାବବେଗ ଅତୁଳନୀୟ ତାର ଯୋଉ ଭାବନା ତାର ଆବେଗ ଅତୁଳନୀୟ କୃଷ୍ଣଙ୍କ ଦର୍ଶନରେ କଣ ହେଇଛି ସେ କହିଛି ତାର ସମସ୍ତ ପାପ ତାପ ଦୂର ହୋଇଛି ସେ ପାପରୁ ମୁକ୍ତ ହେଇଛି ଜୀବନ ତାର ଆଜି ଧନ୍ୟ ହୋଇପଡ଼ିଛି ସର୍ବଶେଷରେ ଦ୍ୱିତୀୟ ସତ ମୁଖରେ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ତୁତି ଗନ କରିଛି ଶ୍ରୀକୃଷ୍ଣ କାଳବାଦୀ ପୁରୁଷ ଓ ଦେବତା ମାନଙ୍କର ଆରାଧ୍ୟ କାହାର ଆରାଧ୍ୟ କାଳପାଦି ପୁରୁଷ ଓ ଦେବତାମାନଙ୍କର ଆରାଧ୍ୟ ବ୍ରହ୍ମା ଇନ୍ଦ୍ର ରୁଦ୍ର ଆଦି ଦେବତାଙ୍କର ସେ ସେବ୍ୟ ଓ ସମସ୍ତେ ତାଙ୍କର ସେବକ ବ୍ରହ୍ମା ଇନ୍ଦ୍ର ରୁଦ୍ର ଆଦି ଦେବତାମାନେ ତାଙ୍କୁ ପୂଜା କରୁଛନ୍ତି ତାଙ୍କୁ ଆରାଧ୍ୟ ଭାବରେ ତାଙ୍କୁ ପୂଜା କରୁଛନ୍ତି ଏବଂ ସମସ୍ତେ ତାଙ୍କର ସେବକ ଅଟନ୍ତି ସେ ହେଉଛନ୍ତି ନିରାକାର ନିର୍ବିକାର ପୁରୁଷ ଏବଂ ଜ୍ୟୋତିର୍ମୟ সাধু মানঙ্কর পরিত্রাণ করতে সাধু মানুষ সেমানে মুক্তি দে এবং দুষ্ট দলনাই দেহ ধারণ করতে বলে সে ভগবান এই ধরা পৃষ্ঠকু অবতীর্ণ হতে কী অবতীর্ণ হচ্ছেন ম্লেচ্ছ মান মুক্তি নিমন্তে ধরারে অবতীর্ণ হাউন ওকে স্বয়ং ভগবান শ্রীকৃষ্ণ রূপে বিদ্যমান স্বয়ং ভগবান শ্রীকৃষ্ণ কি স্বয়ং ভগবান বিষ্ণুঙ্কর অবতার শ্রীকৃষ্ণ ଏହିପରି ଦୂତିର କୃଷ୍ଣ ମହାତ୍ମ କୀର୍ତ୍ତନ ମାଧ୍ୟମରେ କବିତାଟିରେ ଉପସଂହାର ହୋଇଥିବାରୁ ସରହ ସୁନ୍ଦରୀ ଦୂତିର ଭକ୍ତିମତ୍ତା ଅତି ଜୀବନ୍ତ ଭାବରେ କବିତାକୁ ଭକ୍ତି ରସରେ ଦେଖ ଭକ୍ତି ରସ ଅଚ୍ୟୁତାନନ୍ଦଙ୍କର ଲେଖାରେ କ'ଣ ଦେଖାଯାଉଛି ଭକ୍ତିରସ ଠିକ ଅଛି ରସୋତ୍ତୀର୍ଣ୍ଣ କରି ଦେଇଅଛି ବାସ୍ତବିକ କବିତା ବର୍ଣ୍ଣନାରେ ସରହ ସୁନ୍ଦରୀର ଚରିତ୍ର ବର୍ଣ୍ଣନା ଯେତିକି ହୃଦୟସ୍ପର୍ଶୀ ତା'ର ଭକ୍ତି ଭାବନା ସେତିକି ପ୍ରାଣ ପ୍ରଚୋଧକ ଏହିପରି ଭାବରେ ତୁମେ ଲେଖିବ ପ୍ରଥମ ପାରାଗ୍ରାଫରେ କ'ଣ ଲେଖିଲ ଅଚ୍ୟୁତାନନ୍ଦଙ୍କ ଦାସଙ୍କ ବିଷୟରେ କିଛି ଲେଖିଲ ତାଙ୍କ ଲେଖା କୃତି ମହାନ କୃତି କ'ଣ ଏହି ସରହ ସୁନ୍ଦରୀ କବିତା କେଉଁଠାରୁ ଆସିଛି ତାଙ୍କର କବିତାରେ କ'ଣ ଦୃଷ୍ଟିମାନ ହେଉଛି ରସତୀର୍ଣ୍ଣ ଭାବନା ଭକ୍ତିରସରେ ପରିପୂର୍ଣ୍ଣ ରହିଛି ତାଙ୍କର କବିତା ଗୁଡ଼ିକ ଓକେ ଦେନ୍ ସରହ ସୁନ୍ଦରୀ ବିଷୟରେ ତୁମେ ତାର କିପରି ଦେଖାଯାଉଛି ସେ ସେ ବୃଦ୍ଧା ହେଲେ ହେଁ ନବରସାରେ ପଣ୍ଡିତା ସେ କାହାକୁ ଆୟତ୍ତ କରିପାରୁଛି କାହାକୁ ବସିଭୂତ କରିପାରୁଛି କ'ଣ ସେ ସବୁ ସ୍ଥାନରେ ଗୋପନଗରରେ କେବେଠାରୁ ସେ ଅଛି ଏବଂ ଗୋପନଗରରେ ସବୁ ସ୍ଥାନରେ ତା'ର ଅବାଧ ପ୍ରବେଶ ରହିଛି ସେ କ'ଣ ଜାଣିଛି ଭୂତ ଭବିଷ୍ୟ ଓ ବର୍ତ୍ତମାନର କଥା ଏହାକୁ ଆମେ ସମରାଇଜ୍ କରୁଛି ତାପରେ ଆମେ କୃଷ୍ଣ ଭକ୍ତିରେ ସେ କିପରି ଭାବରେ ଲିପ୍ତ ଅଛି ପ୍ରଥମଥର ପାଇଁ ସେ କୃଷ୍ଣଙ୍କୁ କେଉଁଠାରେ ଦେଖିଛି ସେଇ କେଉଁଠାରେ ଗୋପାଳନଗରର ନନ୍ଦଘରେ କୃଷ୍ଣଜନ୍ମଙ୍କର ନନ୍ଦୋତ୍ସବ ଯେଉଁ ପାଳନ ହେଉଛି ସେଠାରେ ସେ ଦୋଳିରେ ଛୋଟ ଛୋଟ ଶ୍ରୀକୃଷ୍ଣ ବାଳୁ ତ ରୂପରେ ତାଙ୍କୁ ଦର୍ଶନ ଦେଇଛନ୍ତି ତାକୁ ଦର୍ଶନ କରି ସେ ଧନ୍ୟ ମନା କରୁଛି ଏବଂ তাৰ পাপতাপ সব দূৰ হৈছি বুলি ভক্ত ভগৱানক এই উপয়োগ মিলন কোনো কবি কবি তৰ কবিধ্যমৰে প্ৰত্যাদন কৰি ভাবু পিলা মানে তুমি সমসে এই প্ৰশ্নটিৰ উত্তৰ কিপৰি ভাৱে লেখিব ফুল মাৰ্ক পাৰ তাহি পাৰি থ পিলা মানে তোমাৰ আগামী পৰীক্ষা পাই তুমাক এবেঠাৰ বহুত বেষ্ট ব্লগ বেষ্ট উচেছ তুম মানুহ সমস্তে ভাল ভাৱে পঢ় এবং মন ধ্যান দিয়ে তুমি এই প্লস টু বোর্ড এগাম যেপি ভাবে ক্র্যাক করি তার শুভকামনা তোমাকে দে পিলা মানে আমি এইপরি ভাবে প্রতিদিন গোটিয়ে লেখায় লং কোশ্চেন ওড়িয়া অপসনার নিশ্চিত ভাব আনবা এটলিষ্ট গোটিয়ে সবু আমি লং কোশ্চেন সিলেকশন যা দিয়েছে তার আনসার মু দেওয়া চেষ্টা করি এবং সহিত সবু সবজেক্টর ভিডিও তার এমসিকিউ তার সিলেকশন কোশ্চেন যা সব দিয়েছি সব ডিসকা অকে পিলা মানে সেইপাই তোমাৰ সপোৰ্ট আৱশ্যক যিয়ে চেনেলটো সবসক্ৰাইব কৰি নেব আৰু ভিডিঅ'টি ভাল লাগিছিলে লাইকটি কৰি দিব ঠিক আছে পিলা মানে বৰ্তমান পাই ৰ ধন্যবাদ জে মাতী